ହେଇପାରିବ ତ? ହଁ ଆଜି ହେଇପାରିବ? ହଁ ମୁଁ ସନ୍ଧ୍ୟାବେଳେ ତମକୁ ଫୋନ କରିବି ନା। ନାଇଁ ନାଇଁ ଶୁଣୁ ମତେ ଏବେଠୁ କ୍ଲିୟର କରି କହିଦେ ଯଦି ହେଇପାରିବ ତାହେଲେ ମୁଁ ତତେ ମୁଁ 5:30 ବେଳକୁ ବାହାରିବି। ଆଜ୍ଞା ସେଇ ମାଟି ଜାଗା ଦେଖିନୁ ଗୋଟେ ପଥର ଥିବ ଅନ୍ଧାରିଆ ଥିବ ପଥର ଥିବ ପଥର ଉପରେ ଠିକ ପରିଷ୍କାର ଜାଗା। ହଁ ଆଉ ଏଇ ମାଟି ଫାଟି ଜାଗା ଗୁଡାକ କାଦୁଅ ଫାଦୁଅ ହବ। ଆଜ୍ଞା ଆଉ କଣ କହୁଛୁ? ଆଉ କଣ କରିବି ଘରେ ତ ଅଛି ଆଉ। ନା କଣ କହୁଛୁ କଣ ମନରେ କଣ ଭାବୁଛୁ କି? ମୁଁ କିଛି ଭାବୁନି। ଭାବୁନି ତ? ନା ଛାଡ ସେଟା ନାଇଁ ନାଇଁ କହୁଛି ହେଲା। ଆଜ୍ଞା ବୁଝିପାରିଲ ନାଇଁ? ହଁ ଆଜ୍ଞା ନହେଲେ ତ ନାଇଁ ଆଉ କଣ ଅଛି। ହଉ କିନ୍ତୁ ଦେଖିବୁ ଚେଷ୍ଟା କରୁଛି କିନ୍ତୁ କଣ ହବ ଆଣିକି ତମ ଭାଗ୍ୟ। ହଁ ଆଁ ହଁ ଆଜ୍ଞା ତମ ଭାଗ୍ୟ ଆଣିକି ଯଦି ଥିବ ଖସିଯିବ ନହେଲେ ନାଇଁ ତାପରେ ଦେଖାଯିବ କଣ ହଉଛି। ଆଜ୍ଞା ହଉ ହଉ ମୁଁ ଫୋନ କରିବି ଯେ କେବେ? ଫୋନ କରିବି ଆଉ ସନ୍ଧ୍ୟାବେଳେ। କଣ ପାଇଁ ଆଉ କଣ ଅଛି? କଥା ହବାନି କହିବିନି ତମକୁ କିରା ହେଲା କିରା ନାଇଁ ବୋଲି ପଚାରିବିନି। କାହିଁ ତ କିଛି ସେତେବେଳେ କିଛି କହିଲୁନି ଆଉ କଣଟା କହିବୁ। ହଁ ଆଜ୍ଞା ପଚାରିବି ନା ଭଲ ମନ୍ଦ କଥା ହବା। ହବା ହଁ ହେଲା ତ? ହଁ ଆ ମନରେ ତ ନଥିଲା ପୁଣି କେମିତି କଥା ହବୁ ଭଲ ମନ୍ଦ। ମୋର କଥା ହେବିନି। ଖାଲି କଥାରେ କଥା କାମ। ମଲା ଏବେ ତା ଯୋଉ ଆସନି କାଢେ ମନକୁ ମନ ଟିକେ ବୁଝେଇବାକୁ ପଡିବ ନା। ମନ ବୁଝିଲା ତ? ଆଜ୍ଞା ହଉ ଯଦି ତୁ ଚାହିଁବୁ ହବ ନହେଲେ ଜବରଦସ୍ତି ମୁଁ କିଛି କହିବିନି। ନାଇଁ ନାଇଁ ତୋ ମନରେ ପୁଣି ଚେଞ୍ଜ ମୁଁ ହେଲା ତ ନାଇଁ? ଫୋନ କରିବି କହିଲି ତମେ ତମକୁ ମୁଇଁ ସାର କହିଛି କି ଫୋନ କରିବ ତମେ ବୋଲି। ନାଇଁ ନାଇଁ ତୁ ମୁଇଁ ତ ତୋର ଫୋନ ଫୋନ କରିକି କରି କହିବି କଣ କହିବି କଣ ନାଇଁ ତମେ ସେତେବେଳେ ଶୁଣିବନି। ନାଇଁ ନାଇଁ ତୋ ମନରେ ତ ଏବେ ଦ୍ୱନ୍ଦ ଦୂର କର ମତେ ନହେଲେ ମତେ ପଛେ ଭଲ ଲାଗିବନି। ହଁ ହଁ ଏମିତି କିଛି ନାଇଁ। ହଁ କେଜାଣି ତମ ମନରେ ଯଦି କିଛି ଦ୍ୱନ୍ଦ ହବ। ନାଇଁ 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 ତମେ ଆମକୁ କିନ୍ତୁ ଖରାପ ଭାବୁଥିବ ଆମେ ତମକୁ ନାଇଁ ଖରାପ ଭାବାକୁ। ଖରାପ କଣଟା ଭାବିଲି ତତେ କେତେ କହିଲି ଖରାପ ବୋଲି କି? ନାଇଁ ଯାଇଥିଲି ଜୁଡ ବାଛି ଜୁଡ ବାଛିକିନା ଆସିଥିଲି ଗାଈ ଆଡେ ଯାଇଥିଲି ମନ ଟା ଟିକେ ଖରାପ ଥିଲା। ଓହୋ ସେତେବେଳେ ତୁ ପ୍ରସ୍ତୁତ ନଥିଲୁ ମାନସିକ ସ୍ତରରେ। ଆଜ୍ଞା ଆଚ୍ଛା ଯଦି ତୁ ଶୁଣୁ ହଁ ଯଦି ତୋ ମନରେ ଅଛି ହଁ ତାହେଲେ ତୁ ମତେ କହିବୁନି ମୁଁ ସନ୍ଧ୍ୟା ବେଳେ ଯିବି ହାରି ଆଉ। ହଁ ହଁ ସନ୍ଧ୍ୟାବେଳେ ଗଲେ ଭାରି ଇଆଡେ ଯୁଆଡେ ଗାଈ ଚରଉଥିଲେ ତମ ବୋହୂ ହଁ ହଁ ତୁ ଝାଡା ବସିଲା ଭଳିଆ ପଳେଇ ଆସିବୁ ଆଉ ସନ୍ଧ୍ୟା ହେଇଯିବ ହଁ ହଁ ମୁଁ ଆଡେ ପଳେଇ ଆଇବି ତୁ ଆଡେ ରହିଯିବୁ। ହଁ ହଁ ହେଇପାରିବ ତ? ହଁ ଆଜି ହେଇପାରିବ? ହଁ ମୁଁ ସନ୍ଧ୍ୟାବେଳେ ତମକୁ ଫୋନ କରିବି ନା। ନାଇଁ ନାଇଁ ଶୁଣୁ ମତେ ଏବେଠୁ କ୍ଲିୟର କରି କହିଦେ ଯଦି ହେଇପାରିବ ତାହେଲେ ମୁଁ ତତେ ମୁଁ 5:30 ବେଳକୁ ବାହାରିବି। ତମେ କିଆ ପାଇଁ ଫୋନ କରିବ ଯେ ମୁଇଁ ତ ଫୋନ କରିବି ମୋର ସୁବିଧା ଦେଖି ନା। ନାଇଁ ତୁ କଲେ ପୁଣି ମୁଁ ଯିବି ନା ମତେ ଅଧଘଣ୍ଟା ଲାଗିବନି। ହଁ ନିହାତି ଆଉ ତାହେଲେ ମୁଁ ତ ହେଇ ଅନୁସାରେ ଯିବି ନା ହଁ ତାପରେ ଶୁଣୁ ତାପରେ ବି ତମର ତୁ ଆଡେ ଝାଡା ବସିବା ବାହାନା ଆଇଲେ କିଏ ଦେଖୁଛି। କେହି ନାଇଁ ଆଉ ତୁ ତ ହେଇଠେ ମତେ ହେତିକି କହିଦେବୁ ମୁଣ୍ଡ ଥଣ୍ଡା ପଡିଥାନ୍ତା ମତେ ଏଠୁ ଗୋଟେ ମୁଁ ଗୋଟେ ଅଶାନ୍ତି ଆଇଲି ମୁଁ କହିଲି ସେ ଗୋଟେ ଅଶାନ୍ତି ହେଇଗଲା ସେଠୁ ମନଟା ଭଲ ଲାଗିଲାନି ତୋ ପାଖକୁ ଲଗେଇଲି। ଓହୋ ମୁଁ କହିଲି ତା ମନଟା ଗୋଟେ ଅଶାନ୍ତି ହେଲା ଗୋଟେ ସିଏ ଯଦି ଚାହୁଁନି ମୁଁ କାହିଁ ତାକୁ ଜବରଦସ୍ତ କରିଥିଲି। ମୋ ମନେ ଗୋଟେ ଏଇଟା ପଶିଲା ଆଜ୍ଞା ବୁଝିପାରିଲ ତ? ଆଜ୍ଞା ନା ତମେ ଆଉ କହିବ ନା ଆରେ ଶୁଣ ମୁଁ ତମକୁ କହିଦଉଛି ଗୋଟେ କଥା ଶୁଣ ହୁଁ ଏଇଟା ଏମିତି କିଛି ଗୋଟେ ବଡ ଜିନିଷ ନୁହଁ। ଆଜ୍ଞା ଆମେ ବି ପିଲା ଛୁଆ ନାହିଁ ଆମେ ଏକୁଟିଆ ରହୁଛୁ। ହଁ ଆଉ ତମେ କହୁଛ ମୁଁ କୋଉ ରାଇଜ ଟଙ୍କା ପଇସା ମାଗୁନି ନା। ନାଇଁ ମୁଁ ତ ସେ ଜିନିଷ ନାହିଁ କଲି ନାଇଁ ତୋ ପଇସା ଦରକାର ନାହିଁ। ହୁଁ ତୋର ଯଦି ମତେ ଏପଟେ ଟିକେ ମନଟା ଖୁସି କରିଦେଲୁ କଣ ସେଟା ତୋର ବି ବୟସ କଣ ବେଶୀ ହେଇଛି କି? ନାଇଁ ବେଶ ବର୍ଷ ହେଇଛି 40-42 ବର୍ଷ। ନାଇଁ ହେତେ ଆଡେ ଯାଇନି। ଆଉ ତାହେଲେ 30-35 କହିଲି ନା। ହଁ ଆଉ ତାହେଲେ ବୟସ ବେଶୀ ନାହିଁ। ନାଇଁ ଆଉ ତୁ ହେରା ଯୋଉ କିଛି ମୋ ମନ ଭିତରେ ଗୁଳି ଗାଠି ହେଲା ମୁଁ କହିଲି ବେକାର ସେ ଗୋଟେ ତା ମନ ଅଶାନ୍ତି ହେଲା ଆଉ କାହିଁକି ତାକୁ କହୁଥିଲି। ଆଜ୍ଞା ଆଉ ବହୁତ ତ ଜାଣିବାର ନାହିଁ ସେ ତ ଘରେ ରହିବ ସନ୍ଧ୍ୟାବେଳେ ଝାଡା ବସିବା ବାହାନା ଆସିବୁ କଣ ଅଛି। ନାଇଁ ନାଇଁ ସେ କାଇଁ ଜାଣିବ ଜାଣିପାରିବନି। ନାଇଁ କିଛି ଜାଣିପାରିବନି। ଏଇଟା ନାଇଁ ପୁଣି ଆଜି ଦିନଟା ମୋର ଟିକେ ସୁବିଧା ଅଛି। ଆଜ୍ଞା ଆଉ ସବୁଦିନ ତ ଯାଇହବନି ତ। ନାଇଁ ଆଉ ଟିକେ ସୁବିଧା ଅଛି ଯଦି ତୁ କହିବୁ ତାହେଲେ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ଥିବି। ଯଦି ମୁଇଁ ଯିବି କୋଉଦିନ ଆସିବୁ ତମ ଦେଇ କେମିତି ଆସିବୁ? ଯଦି କେମିତି ହିନ୍ଦୀ ସୁବିଧା କୋଉଠି ରହିଥିବ। ନା ଏଠି ସୁବିଧା ନାହିଁ। ନାଇଁ ନା ହଁ ସେଟା ଇଆଡେ ଆସିବା ହଉ ଅପେକ୍ଷା ହଉ ହେଲା ଶୁଣୁ ଆଜ୍ଞା ତମ ଘର ତ ସୁବିଧା ନାହିଁ ବୋଉ ଅଛି। ହଁ
ନା ଆଉ କୋଉଠି ଘର ଅଛି ଏଠି? ନାହିଁ ଏଠି ଘରେ ଏମିତି ସୁବିଧା ନାହିଁ। ନା ମୁଁ ତୋ ଘରକୁ ବହୁଟା ଅଛି ନା ଘରେ। ବହୁତ ଅଛି ମୋ ନାତିଟା ଅଛି ସବୁବେଳେ ଗୁଡୁ ଗୁଡୁ ହଉଛି। ନାଇଁ ନାଇଁ ସେଟା ହବନି। ଆଚ୍ଛା ଇଏ ଶୁଣୁନୁ ତତେ ଗୋଟେ କହୁଛି ଗୋଟେ କଥା। ହୁଁ। ତମ ଘର ଆଗେ ଯୋଉ ଏକୁଟିଆ ନାହିଁ ଯୋଉଠି ଆଁ ତମ ଘର ଆଗରେ ଏଟିଆରେ ନାହିଁ ମାନେ ଏଟିଆ ସ୍ତ୍ରୀ ଲୋକଟେ ନାହିଁ ବାହାରେ ଗୋଟେ ଗଲାଣି ଗାଧେଇ ହଁ ହଁ ତମର କଣ ହବ ସମ୍ପର୍କରେ? ପୁତୁରା ବୋହୂ। ଆଚ୍ଛା ତୋ ପୁତୁରା କଣ କରୁଛି କାମ? ସିଏ ହେତା ଏଇ ଯୋଉ ଉଜ୍ଜଳା ଦିଦି ଅଛନ୍ତି। ଉଜ୍ଜଳା ତମ ଗାଁର? ହୁଁ। ଓହୋ ସେ କେମିତିଆ ଲୋକ ଭଲ ଲୋକ? ହୁଁ ଭଲ। ସେ ଖରାପ ଭାବିବନି ତ ଏଗୁଡା ସବୁ ଜାଣିବ ଯଦି ଜାଣିବା ନାଇଁ ଦରକାର ନାହିଁ ସେ ନାଇଁ ଜାଣିପାରିବ? ଆଁ ସେ ଜାଣିପାରିବନି ନା ଏଗୁଡାକ? ନାଇଁ। ଆଚ୍ଛା ଶୁଣୁ ତମ ଘର ତ 6ଟା ବେଳକୁ ସବୁ 6ଟା 6:30 ବେଳକୁ ଅନ୍ଧାର ତମ ଏରିଆ। ହଁ ହଁ ଆଉ ତ ଲାଇଟ୍ ଫାଇଟ୍ ନାହିଁ ନାଇଁ କି? ନାଇଁ ତୁ ଗୋଟେ କାମ କରିବୁ ଆଜି ଫୋନ ରଖିଥା ଆଜ୍ଞା ମୁଁ ଠିକ 6:15 ବେଳକୁ ଯାଇ ପହଞ୍ଚିବି। ଆଜ୍ଞା। ତୁ ଆଉ ଫୋନ କର ବା ନ କର ତୁ ହଁ ଜାଣିଥା ମୁଁ 6:15ରେ ପହଞ୍ଚିବି। ହଁ ଆଉ ଫୋନ ଧରିକି ତୋ ପାଖରେ ଥିବୁ ବୋହୂକୁ ଦେଇନଥିବୁ ଫୋନ। ହଁ ଯଦି ଦେଖିବ ସେ ଜାଣିଛି ଆଜି ସାର୍ ଫୋନ କରିବେ ହେଲା ହଁ ହଁ ମୁଁ 6:15ରୁ ଯିବି ହଁ ଗଲେ ସିଆଡେ ତ ଶୁଖିଲା ଜାଗା ନାହିଁ ପଡିଆରେ ଗାଡିଟା ଥୋଇ ଦେଇକି ଲୁଚେଇକି ଅନ୍ଧାରରେ କିଏ ଦେଖୁଛି। ହଁ ପା ନା ଆଉ କୁଆଡେ ଘର ଫର ଅଛି କି? ନାଇଁ। ନା ତୁ ଯେମିତି ସେଠି ରୂପ ଦେଖେଇଲୁ ମୁଁ କହିଲି ୟାର ବୋଧେ ଉଦ୍ଦେଶ୍ୟ ନାହିଁ। ଓହୋ ଓ ଶୁଣୁ ମୁଁ କଣ ବୁଢା ହେଇଯାଇଛି? ନାଇଁ ନାଇଁ। ତତେ ପସନ୍ଦ ହେଲାନି ମୋର ମତେ? ପସନ୍ଦ କେମିତି ହବନି? ପସନ୍ଦ ହେଲା ତ? ହଁ। ମୁଁ କହିଲି ବୋଧେ ତାର ପସନ୍ଦ ହଉନି ବୋଲି ମତେ ନାହିଁ କରୁଛି ଆଉ। ହୁଁ। ଆଉ ମାଲ ପିଇ ନଥିବ ମାଲ ପିଇଲେ ଭଲ ଲାଗିବନି। ହୁଁ ମାଲ ପିଇବୁନି? ମାଲ ତ ମୁଁ ପିଉଛି ଡେଲି ବେଳ ବୁଡା ପିଇଲେ ଯାଇ। ପିଇଲେ ଯାଇକି ଆସିବୁ? ପିଇଲେ ଯାଇକିନା ମୋର ଚଳେ ଆଉ ଗାଈଟି କଲେ ପିଇବି ଟିକେ ଯାଇକିନା ଆଉ ନାଇଁ ନାଇଁ ଭାରି ନାଇଁ ପଡେ। ନାଇଁ ଶୁଣୁ ମୋ କହିବା କଥା ହେଲା ଗାଈ ଢୋକେଇ ଦେଇକି ତୁ ଝାଡା ବାହାନାରେ ଆସିବୁ। ତୁ ଗଲେ ମାଲ ପିଇବୁ ଏଇନେ ମାଲ ପିଇକି ଆସୁନଥିବୁ। ଆଜ୍ଞା। ମାଲ ପିଇକି ଆସିବୁନି। ହୁଁ। କିନ୍ତୁ ତୁ ନାଇଁ ମତେ କହିଲେ ପୁଣି ମୁଁ ତେଲ ପୁଡିକି ଯିବିଲୋ ଏତେ ବାଟ ମତେ ପୁଣି ମୁଁ ଫୋନ କରିବିନି ଫୋନ କରିବି ନାଇଁ ଫୋନ ଆଉ ତତେ ଆଉ କଣ ରେ ତତେ କିଏ ବାର ବତା ଦଉଛି ତତେ କି? ନା ତତେ କିଏ ଜଗୁଛି ତୁ ଯଦି ଏବେଠୁ କହିଦବୁ ତାହେଲେ ମୁଁ ହଁ ଯୋଉ ଫୋନ ଟେ କରିଦେଲେ ତମର ସନ୍ଦେହ ଯିବ କାଇଁ ଅଯଥା ଆଇଲି ଯେ ପୁଣି ଫେରିଲି ସେ କୁଆଡେ ଗଲା କାଇଁ ସନ୍ଦେହ ନାଇଁ ଶୁଣୁ ମୁଁ ଫୋନ କରିବି ତତେ ମୁଁ ନିଜେ ମୁଁ 6ଟା ବେଳକୁ ଫୋନ କରିବି ହେଲା। ହୁଁ। ତତେ ମୁଁ 6ଟା ବେଳକୁ ଫୋନ କରିବି ଫୋନ ହୁଁ କଲା ବେଳେ ତୁ ହଁ କି ନାହିଁ କହିବୁ। ହୁଁ ତାପରେ ଆଜି ମୋର ସୁବିଧା ଅଛି ସବୁଦିନ ମତେ ସୁବିଧା ମିଳିବ। ଆଜ୍ଞା। ତେଣୁ ଆଜି ସୁବିଧାରେ ଥିଲା ମନଟା ଥିଲା ଟିକେ ତଥାପି ଦିପହରେ ନ ହେଇଛି ଭଲ ହେଇଛି ତାର ତୋ ବୋହୂ ବି ସାଙ୍ଗେ ସାଙ୍ଗେ ପଳେଇ ଆଇଲା। ହୁଁ ନ ହେଇଛି କି ଭଲ ହେଇଛି ନାଇଁଲ। ହୁଁ। ତୁ ଯୋଉ କଣ ପାଇଁ ଡରିଗଲୁ ଯେ କଣ ତୁ କଣ ଭାବିଲୁ ସେତେବେଳେ? ମଲା ମୋ ସ୍ଵାମୀ ତ ହଠାତ୍ ଏତେ ମୋଟା ନାହିଁ ମୋର ଟିକେ ମୋ ସ୍ଵାମୀ ଟିକେ ପତଳା ମତେ ଡର ଲାଗିବନି। ଆରେ କାଇଁ ମୁଁ ବଡ ମୋଟା ହେଲି ବୋଲି ତତେ କିଛି ବେଶୀ କ୍ଷତି କରିଦେବି। ମଲା ମତେ ଡର ଲାଗିଲା ସେଥିପାଇଁ ସେଇଥିପାଇଁ ଡରିଲୁ? ଆଉ ଡରବିନି। ମୋ ଚେହେରା ଦେଖିକିରି? ଆଉ ମୁଁ କିଛି ନାହିଁଲୋ ସାଧାରଣ ଲୋକଟେ। ତୁ ହେଇଥିପାଇଁ ଡରିଗଲୁ ହଁ କାଳେ ମାନେ ଅତ୍ୟଧିକ କଷ୍ଟ ଦବ ବୋଲି? ହଁ। ନାଇଁ ସାଧାରଣ ମୁଁ ସାଧାରଣ ବେଶୀ ନାହିଁ। ହଁ ମୁଁ କହିଲି ତୁ ଆଜି ମୁଁ ଭାବିଲି ମତେ ଆଜି ଇଏ ବୋଧେ ପସନ୍ଦ କଲା ନାହିଁ ବୋଲି ବୋଧେ ମୁଁ ତମେ ଗୋଟେ ବାବୁ ଜଣେ କେମିତି ତମକୁ ପସନ୍ଦ କରିବେନି କହିଲ? ଆଁ ହଁ ଜଣେ ବାବୁ ଜଣେ ଅଫିସର ଜଣେ ଯାହାହେଲେ ବି ଆମେ ଛୋଟ ପାଟିଆ ଲୋକ ତମେ କେମିତି ପସନ୍ଦ କଲ ମତେ ଯେ ସେଇଟା ଚିନ୍ତା କରିଛି ମୁଇଁ। କିଛି ନାହିଁ ହେରା କଣ ହଉଛି ଜାଣିଛୁ ଆଜ୍ଞା ମଣିଷ ଶୁଣୁ ଆଉ କିଏ ଅଛି ତୋ ପାଖରେ? ଆଜ୍ଞା। କିଏ ଅଛି ତୋ ପାଖରେ? ମୋ ପାଖରେ ରହିଥିଲେ ପୁଣି କଥା ହେଇ କି? ତୁ କୋଉ ମାନଙ୍କୁ ଠିଆ ହେଇଛୁ କି? ମୁଇଁ ହେଇ ଯୋଉ ଝିଅ ଯୋଉ ବୋହୂ ଯୋଉ ଥିଲେ ଯୋଉ ବିଧବା ବୋହୂ ଜଣେ ଗାଧେଇ ଯାଉନଥିଲେ ହଁ ହଁ। ହେ ତଳ ପଟେ ଅଛି ମହୁଲ ଗଛ ପଟେ। ଓହୋ ମତେ ବହୁତ ତୋ ବୋହୂ କିଆଁ ସନ୍ଦେହ କରିବ କି? ନାଇଁ ମୋ ବୋହୂ କିଆଁ ସନ୍ଦେହ କରିବ ମୁଇଁ ପୁଣି ଥିବି ଯଦି ପାଖରେ ମତେ ଖରାପ ହବନି। ହୁଁ ମୁଁ କହିଲି ହେରା କୋଉ ପାଖରେ ଅଛି କି ଆଉ ଡରି କଥାବାର୍ତ୍ତା ହଉଛୁ ଆଚ୍ଛା ତମର ଫୋନ ଲାଗୁଛି ସବୁବେଳେ ନାଇଁ କି? ମୋର ସବୁବେଳେ ଫୋନ ଲାଗୁଛି। ହଁ ହେଇ ଫୋନ ଲାଗିଲେ ତ ହେଲା ଆଉ କଣ କିଛି ନାହିଁ ଲୋ ଶୁଣୁ ହଁ ମାନେ କଥା ହେଲା ମୋ ବୟସ ବି ତୋରି ବୟସ ପାଖାପାଖି ମୁଁ ତୋଠୁ 2-3 ବର୍ଷ ବଡ ହେବି କେତେ? ହଁ ବୟସ ମୋର ବେଶୀ ନାହିଁ ଏକା ବୟସରେ ଆମେ ହବା ତୁ ସିନା ଟିକେ ଗାଁ ଗହଳିଆ ଲୋକ ବୋଲି ଟିକେ ଚିକଣ କମି ଯାଇଛି ନହେଲେ ଆଉ ଅସୁବିଧା କଣ ଅଛି? ହୁଁ।
ତୋର କଣ ଇଚ୍ଛା ହଉନି? ହବ ନାଇଁ ମୁଁ କେମିତି ଫୋନ କଲି ଯେ ତୁ ଏଇଠି କେତେ ସମୟ ଚିନ୍ତା କଲୁ ମନ ଭିତରେ ମାଇଲା ପରେ? ଭଲ ଚିନ୍ତା କରିବୁନି। କଣ ଚିନ୍ତା କଲୁ ଦେଖିଆ ଶୁଣେ ଟିକେ କଥା ହବା ଭଲ କି ମନ ଖୋଲା କଥା କଣ ଚିନ୍ତା କେତେ କଲୁ? କଣ ହବ କଣ ନାଇଁ ଆକୁ ଏଇଟା ଗୋଟେ ଜିନିଷ ଯେ କଣ ଯିବ ଆସିବ ଛିଡି ଯାଉଛି କି ହଁ ସେଇଟା ଚିନ୍ତା କଲି ଆଉ। ସେତେବେଳେ ହଠାତ୍ ତୁ କିଛି ମାନେ ମୁଣ୍ଡକୁ ନେଇ ପାଇଲୁନି ଆଉ ନାଇଁ ଆଉ ଡରିଗଲୁ ଆଉ ଦେଖି ମୁଁ ଚେଷ୍ଟା କরি ତୋ କେସ୍ ଟାକୁ ସାରିବା ପାଇଁ ମୁଁ ହେଇପାଇଁ ଟିପା ଟିପି କରି ଆଣିଲି ନା ଫାଁ ଗୁଡାକ ବୁଝିଲୁ। ଆଜ୍ଞା ତୁ ଆଉ ବ୍ୟସ୍ତ ହନା ତୋ ସ୍ୱାମୀ କିଛି କହିବୁନି କି ପୁଅକୁ କିଛି କହିବୁନି ଏ ବିଷୟରେ ଆଉ। ନାଇଁ ମୋ ପୁଅ କଣ ପାଇଁ ଖୋଜିବେ? ନାଇଁ ଏଇ କେସ୍ ଭିତରେ ତାଙ୍କୁ କିଛି କହିବୁନି ତୋ ସ୍ୱାମୀ କିଛି କହନି ସେ ତାର କାମ ହାଡୁ କରିଥାଉ ହେଲା। ଆଜ୍ଞା ତାଙ୍କୁ ଡକା ଡକି କରନି ମୋର ତ ତୋଠୁ ପଇସା ନେବାର ଉଦ୍ଦେଶ୍ୟ ନୁହଁ। ମୋ ମନଟା ଟିକେ ମଝିରେ ଯେତେବେଳେ ମନଟା ହବ ଟିକେ ଖୁସ କରିଦେଲେ ମୋ ମନଟା ଖୁସ ହଁ ନାଇଁ ଆଜ୍ଞା କି ନା ମୁଁ ଆଉ ତମକୁ ଅଧିକା କିଛି ମାଗିବି କହ? ହଉ ଠିକ ଅଛି ହେଲେ ମୁଇଁ ଟିକେ ରହୁଛି ସାରା ଏଇଖିଣି ଗାଈ ଦାମରେ ଫିଟେଇବେ ନା ଏଇ ଏତେବେଳୁ ଗାଈ ଫିଟଉଛ? ରାସ୍ତାରେ ଫିଟେଇଲା ହଁ। ହଉ ତୁ ଫୋନରେ କଥା ହେଲେ କି ଶୁଣୁଛି କି ତୋତେ କଣ କଥା ହଉଛି କଣ ନାହିଁ କମ କେସ୍ ବିଷୟରେ ମୁଁ ସାରଙ୍କ ସାଙ୍ଗେ କଥା ହଉଛି କଣ ଅଛି ଏଟା କିଛି ଅସୁବିଧା ହଁ ନାହିଁ। ହଁ ଠିକ ଅଛି। ତୁ କଣ ନୂଆ ବୋହୂ ହେଇଛ ତୋତେ ସନ୍ଦେହ କରିବେ? ନାଇଁ ସେଇଟା ତ ଘର ନାହିଁ ତୋ ଘରକୁ ତା କଥା ହେଇ ବୋହୂ କଥା ତୋର ଝିଆରୀଟା ଝିଆରୀ ଝିଅ ଆଚ୍ଛା ତା ସ୍ୱାମୀ କଣ କରୁଛି ତମ ପୁତୁରାଟି? ସେ ନଷ୍ଟ ହେଇଯାଇଛି। ସେ ଗୋଟିକାଟି ହେଇ ବୋହୂଟି ରହୁଛି? ହୁଁ କେମିତି କଣ ଚଳୁଛି? ସେ ଉଜ୍ଜଳା ଦିଦି ଅଛନ୍ତି। କେତେ ପଇସା ପାଉଛି? 3-4 ହଜାର ପାଉଥିବ ବୋଧେ। ଯାହା ହେଉ କିଏ ରଖେଇ ଦେଇଛି ଗୋଟେ ନାଇଁ କିଏ? 3-4 ହଜାର ପାଉଛି ବୋଧେ ତା ଯ ଆସନ କରୁଛି କାମ ତାପରେ ଏ ଯୋଉ ବଚା ଫଚା ଗୁରା ହେରା ସବୁ ଦଉଛି ଆଉ ତାଙ୍କ ମଳାସୁର ଘର 8 ଆଉ ଠାକୁର ତା ମଳାସୁର ତାଙ୍କର କି ହଁ ମଳାସୁର? ନବକୁଶ କୋଉ ଦୋକାନଦାରରୁ? ଏଇ ଯୋଉ ଓଲ୍ଡିଂ ଦୋକାନ ତ ଏଇ ପଟିକି ଆସିଲା ବେଳକୁ ନାଇଁ ଗୋଟେ ତମ ଆଡୁ ଆଇଲା ବେଳକୁ ହଁ ଆଶ୍ରମ ଆଡେ ଗଲା ବେଳକୁ ସେଇ ଯୋଉ ଗ୍ୟାରେଜ ପୂର୍ବରୁ ଗୋଟେ ଓଲ୍ଡିଂ ଦୋକାନ ଅଛି। ଆଜ୍ଞା ଭତ୍ତା ଫତା ଦିଅନ୍ତି ତା ଆକୁ ଟିକେ ନେଇ ହଁ ସେଇଟା କାମ ସେମାନେ ସାହାଯ୍ୟ କରୁଛନ୍ତି। କାହାକୁ? ହେଇ ଝିଅକୁ ତା ମାମୁଁ ଘର ହଁ କରୁଛି ନା। ତାର କେତେ ପିଲା ଛୁଆ? ଝିଅ ଗୋଟେ ଖାଲି। ଏଟା କେତେ ଆଉ କୁଆଡେ ବାହା ସାହା ହଉନି କିଆଁ ଛୁଆଟା ତ? ବାହା ହବ କେମିତି ଛୁଆଟେ ଛାଡିକିନା। ଆଉ ଛୁଆକୁ ନେଇକି ବାହା ହେଇ ପାରିବନି ଏମିତି ଜୀବନଟା ମାଟି କରିବ। ଜୀବନଟା ମାଟି କରିବନି ଆଉ କିଟା କରିବ ଆଉ ଗାଁ ଗହଲି କଥା ଟା ସହର ବଜାର ହେଇଛି ହଁ କୁଆଡେ କିରା ଯିବ ଇଏ କରିବ ସିଏ କରିବ ଆଉ ତାପରେ ଯୋଉ ହଉ ସାର ଟିକେ ରହୁଛି ଟିକେ ମୋ ମାଉସୀ ଜଣେ ଫୋନ କଲା ନା। ଆଚ୍ଛା ହଉ ତାହେଲେ ମୁଁ ତତେ 6ଟା ବେଳକୁ ଠିକ ଲଗେଇବି ଫୋନ ଧରିଥିବୁ ହେଲା। ଆଜ୍ଞା ମୁଁ ଲଗେଇବି ଯେ ମୁଇଁ ମିସ୍ କଲ ଦେବି। ତୁ କେତେବେଳେ ମିସ୍ କଲ୍ କରିବୁ ମୁଁ ହେଇ ଅନୁସାରେ କାରଣ ମୁଁ ଶୋଇଶୁଆ ପଡିଥିବି। ମୁଇଁ ମିସ୍ କଲ୍ କରିବି 5:30। ଆଚ୍ଛା ହଉ ସେଇ ଅନୁସାରେ ମୁଁ ଗାଡି ତେଲ ପକେଇଛି ମୁଁ ଗାଡି ଚାଲୁନାହିଁ। ଆଜ୍ଞା ମୁଁ ଆଗ ରେଡି ହେଇକି ଯିବି ନା ନହେଲେ ମୁଁ କିଆଁ ଯିବି ହଇରାଣ ହେଇକିରି। ହଁ ଆଜ୍ଞା ମୁଇଁ ମିସ୍ କଲରେ କରିଦେଲେ ତମେ ଜାଣିପାରିବ। ଆଚ୍ଛା ଆଉ ଗୋଟେ ନା ଶୁଣୁ ଆଜ୍ଞା ସେଇ ମାଟି ଜାଗା ଦେଖିନୁ ଗୋଟେ ପଥର ଥିବ ଅନ୍ଧାରିଆ ଥିବ ପଥର ଥିବ ପଥର ଉପରେ ଠିକ ପରିଷ୍କାର ଜାଗା। ହଁ ଆଉ ଏଇ ମାଟି ଫାଟି ଜାଗା ଗୁଡାକ କାଦୁଅ ଫାଦୁଅ ହବ ଆଜ୍ଞା ନାଇଁ। ହଁ